ପ୍ରଥମତଃ ସମସ୍ତଙ୍କୁ ସୁଦଶା ବ୍ରତର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ପବିତ୍ର ସୁଦଶା ବ୍ରତ। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to J R Odia kitchen vlog. ଆଜି ଗୋଟେ ମିନି ଭ୍ଲଗ୍ ଅଛି, ଯେଉଁଥିରେ ସୁଦଶା ବ୍ରତ କେମିତି ଆମେ ସେଲିବ୍ରେଟ୍ କଲୁ, ମୁଁ ଆଉ ମା ସମସ୍ତେ ମିଶି କେମିତି ସେଲିବ୍ରେଟ୍ କଲୁ, ତାର ଗୋଟେ ଛୋଟ ଭ୍ଲଗ୍ ବନେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦିନଟି ଷ୍ଟାର୍ଟ ହେଇଥିଲା, ପ୍ରଥମତଃ ସକାଳୁ ନିତ୍ୟକର୍ମ ସାରି ଦିନଟି ପ୍ରଥମେ ଷ୍ଟାର୍ଟ କରିଥିଲି ନଡ଼ିଆ ଛଡ଼େଇବାରୁ, କାରଣ ଘରୁ ନଡ଼ିଆ ଆଣିଲେ କି କିଣିଲେ ଏମିତି ଟିକେ ସେଥିରେ ଲାଗିଯାଇଥାଏ କତା। ତ କତା ଘରେ ଛଡ଼େଇବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ଯାହା ହଉ, ଭଲସେ କତା ଗୁଡ଼ିକ ଛଡ଼େଇ ଦେଇଥିଲି। ତାପରେ ଏମିତି ଛୁରୀ ସାହାଯ୍ୟରେ ଟିକେ ସାଇଡ଼ରୁ ରାମ୍ପି ଦେଇଥିଲି। ଏମିତି କଲେ ଆମର ଆଉ ବେଶୀ ଝଡ଼ିବନି ଗୁଣ୍ଡ ଗୁଡ଼ିକ, ନଡ଼ିଆ କୋରିଲା ବେଳେ କୋରାରେ ମଧ୍ୟ ପଡ଼ିବ ନାହିଁ। ତ ହଉ, ଯାହା ହଉ, ଯେନ ତେନ ପ୍ରକାର ଆମର ନଡ଼ିଆ ଛଡ଼ା ହେଇଯାଇଥିଲା। ନଡ଼ିଆ ଛଡ଼େଇଲା ପରେ ତାକୁ ଭାଙ୍ଗିକି ଭଲସେ କୋରି ଦେଇଥିଲି। ପୁର ପାଇଁ ଗୁଡ଼ରେ ପୁର ପ୍ରସ୍ତୁତ କରିଥିଲି। ତ ଟିକେ ପାଣି ଦେଇକି ଗୁଡ଼କୁ ପ୍ରଥମେ ମେଲ୍ଟ କରିବା ପାଇଁକି କଡ଼େଇରେ ଦେଇ ଦେଇଥିଲି। ଗୁଡ଼ ମେଲ୍ଟ ହେଲା ପରେ ସେଥିରେ ଦେଇ ଦେଇଥିଲି ନଡ଼ିଆ। ତା ଭିତରେ ଯେହେତୁ ଆଜି ସାଧା ଦିନ, ମାନେ ବିନା ପିଆଜ ରସୁଣର ଦିନ, ସେଥିପାଇଁ ପ୍ରଥମେ କିଛି ପାଉଡ଼ର ବନେଇଥିଲି। ଯେମିତି ଫାଷ୍ଟ ବନେଇଥିଲି ଗୁଜୁରାତି ପାଉଡ଼ର, ଗରମ ମସଲା, ତାପରେ ବନେଇଥିଲି ଜିରା ପାଉଡ଼ର, ଜିରା ଲଙ୍କାର ପାଉଡ଼ର। ତା ଭିତରେ ଆମର ପୁର ପ୍ରସ୍ତୁତ ହେଇଯାଇଥିଲା, ଯେଉଁଥିରେ ଗୋଲମରିଚ, ଅଦା, ଗୁଜୁରାତି ପାଉଡ଼ର ଆଉ ନଡ଼ିଆ ଗୁଡ଼ର ପୁର ଥିଲା। ପୁରକୁ ପ୍ରଥମେ ସାଇଡ଼୍ କରିଦେଇଥିଲି, କାରଣ ନଡ଼ିଆ ପୁର ପ୍ରାୟତଃ ଘରେ ବେଶୀ କେହି ଖାଇବାକୁ ଭଲ ପାଇନଥାନ୍ତି। ସେଥିପାଇଁ ପୂଜା ପାଇଁ ଅଳ୍ପ କିଛି ନଡ଼ିଆ ଗୁଡ଼ ପୁର ହେଇଥିଲା। ତା ଭିତରେ ଯନ୍ତଣୀ ପାଇଁକି ଚାଉଳକୁ ଏହିପରି ଭାବରେ ବାଟି ଦେଇଥିଲି। କିଛି ସମୟ ଭିଜେଇ ଦେଇଥିଲି, ଭିଜିବା ପରେ ଏମିତି ବାଟି ଦେଇଥିଲି। ଏଠି ଗରମ ପାଣି ନେଇଛି। ଗରମ ପାଣିରେ ଟିକେ ଲୁଣ, ଅଳ୍ପ ଗୁଜୁରାତି ପାଉଡ଼ର ଦେଇ ଦେଇଥିଲି। ଯେମିତି ପାଣି ଫୁଟିଥିଲା, ଉଷୁମ ହେଇ ଆସିଥିଲା, ସେଥିରେ ଦେଇ ଦେଇଥିଲି ଚାଉଳ ବଟା ଆଉ ତାକୁ ଭଲସେ ଗୋଳେଇକି କରିଦେଇଥିଲି ଆଣ। ଯଦି ଆପଣଙ୍କ ଘରେ ଚାଉଳ ଚୁନା ଆଭେଲେବୁଲ୍ ନାହିଁ, ଏହିପରି ଭାବରେ ଆପଣ ଚାଉଳ ବାଟିକି ମଧ୍ୟ ପିଠା ବନେଇ ପାରିବେ। କିଛି ସମୟ ଗୋଳେଇଲା ପରେ ସେ ଧୀରେ ଧୀରେ ଥିକ୍ ଆସିଯିବ, କିନ୍ତୁ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋର ରଖିବେ, ମିଡ଼ିୟମ୍ ରଖିବେ, ବେଶୀ ହାଇ ଫ୍ଲେମ୍ ଦେବେନି, ନହେଲେ ଆମର ସବୁ ବିଣ୍ଡା ହେଇଯିବ। ଧୀରେ ଧୀରେ ଯେଉଁଥିରେ ଆପଣ ଗୋଳେଇବାକୁ ସୁଇଟେବୁଲ୍ ହେବ, ମୁଁ ଏଠି ବେଲନା କାଠିର ୟୁଜ୍ କରିଛି ଗୋଳେଇବା ପାଇଁ। ଏହିପରି ଭାବରେ କିଛି ସମୟ ଗୋଳେଇଲା ପରେ 5-7 ମିନିଟ୍ ଏହା ଭଲସେ ଥିକ୍ ହେଇଯିବ। ଯେତିକି ଆମର କନସିଷ୍ଟେନ୍ସି ଦରକାର ପୁର ପାଇଁ, ସେତିକି କନସିଷ୍ଟେନ୍ସି ରହିବା ଯାଏଁ ଭଲସେ ଗୋଳେଇ ଦେବା। ଆଉ ଏମିତି କାଠି ସାହାଯ୍ୟରେ ଗୋଳେଇଲେ ଏହା ବିଲକୁଲ ବିଣ୍ଡା ହୋଇନଥାଏ ଆଉ ପୁରା ସ୍ମୁଥ୍ ଆମର ବାହାରିଥାଏ ଆଣଟି। ଆଣ ହେଲା ପରେ ଆମେ ପରିବା ପୁର ବନେଇଥିଲୁ, ଆଉ ଏ ପୁରଟା ଘରେ ସମସ୍ତଙ୍କର ଫେଭରେଟ୍। ତ ଯେକୌଣସି ପରିବା ଏଥିରେ ଆପଣ ଆଡ଼୍ କରିପାରିବେ, ଯେମିତି ଗାଜର, ବିନ୍ସ ଆଉ ଛୋଟ ଛୋଟ ଅନ୍ୟାନ୍ୟ ପରିବା, ମଟର ସିଝା। ସିଝା ଭିତରେ ବନେଇ ଦେଇଥିଲି ଡାଲମା। ଡାଲମା ପାଇଁ ପ୍ରେସରରେ ସବୁ ସଜାଡ଼ି ଦେଇଥିଲି ସବୁ ପରିବା, ତା ସହିତ ଲୁଣ, ହଳଦୀ, ସିଝେଇକି ରଖିଥିବା ବୁଟ। ପ୍ରଥମ ମୁଁ ଆଗ ବୁଟ ଆଉ ମଟର ଟିକେ ସିଝେଇ ଦେଇଥିଲି, ଯେହେତୁ ପରିବା ପୁରରେ ପଡ଼ିବ। ତ ସେଇ ବୁଟ ସିଝାକୁ ମୁଁ ଏକାଥରେ ଡାଲମାରେ ଦେଇଦେଉଛି। ତା ସହିତ ଡାଲମା ହେବ ଆଉ ମାଟି ଆଳୁ, କଦଳୀ ଏସବୁ ନ ପଡ଼ିଲେ ଆର ଟେଷ୍ଟ ଭଲ ଲାଗିନଥାଏ। ତ ମାଟି ଆଳୁ, କଦଳୀ ପକାଇ ଦେଇଥିଲି, ଡାଲି ପକାଇ ଦେଇଥିଲି, ଲୁଣ, ହଳଦୀ, ଟମାଟୋ ଏସବୁ ପକାଇକି ୟାକୁ କଭର୍ କରିଦେଇଥିଲି ସିଝିବା ପାଇଁ। ଯେପର୍ଯ୍ୟନ୍ତ ଆମର ଡାଲମା ସିଝୁଛି, ତା ଭିତରେ ଆମର ପୁର ଅଧା ଅଧି ଭଜା ହେଇଯାଇଥିଲା। ପ୍ରଥମେ ଗାଜର, ବିନ୍ସ, ବିଟ୍ ଯାହା ବି ଥିଲା ତାକୁ ଟିକେ ହାଲକା ଫ୍ରାଏ କରିଦେଇଥିଲି। ତାପରେ ଯେହେତୁ ବନ୍ଧାକୋବିର ପୁର ବନେଇଥିଲି, ତ ବନ୍ଧାକୋବିକୁ ଆଗ ଟିକେ ହାଲକା ଭାଜିଦେବା। ସେଥିରେ ଯାହା ବି ଅନ୍ୟାନ୍ୟ ପରିବା ଥିବ ସେଇଥିରେ ପକାଇଦେବେ, ତାପରେ ଭାଜିଦେବେ। ତାପରେ ମସଲା ଯେମିତି କଷା ହୁଏ, କଷିକି ମଧ୍ୟ ଆପଣ ପୁର ବନେଇ ପାରିବେ। ତା ଭିତରେ ଧଳା ପୁର ମଣ୍ଡା ବନେଇ ଦେଇଥିଲି। ପୁରା ଗରମା ଗରମ ମାଆଙ୍କ ଭୋଗରେ ଲାଗିବା ପାଇଁ ଟିକେ କାଢ଼ି ଦେଇଥିଲି। 10ଟି ପିଠା ପୂଜା ହୁଏ, ତେଣୁ 10ଟା ପିଠା ପ୍ରଥମେ କାଢ଼ିକି ସାଇଡ଼୍ କରିଦେଇଥିଲି। ଏହା ବହୁତ ଗରମ ଅଛି। ଏଇଟା ଚାଉଳରେ ପିଠା ହେଇଥିଲା ଆଉ ନଡ଼ିଆରେ ପୁର ହେଇଥିଲା। ତ ଆମର ମାଆଙ୍କ ପିଠା ରେଡ଼ି। ଚାଲନ୍ତୁ ପ୍ରଥମେ ପୂଜା ସାରିଦେବା। ଜଗତ ଜନନୀ ମା ଲକ୍ଷ୍ମୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରନ୍ତୁ, ସମସ୍ତଙ୍କ ଘରେ ଧନ ଧାନ୍ୟ ଭରପୁର ରହୁ, ଏହା ହିଁ ମାଆଙ୍କ ପାଖେ କାମନା। ସମସ୍ତଙ୍କୁ ସୁସ୍ଥ ଆଉ ନିରୋଗ ରଖନ୍ତୁ। ଏମିତି ଏମିତିରେ ମାଆଙ୍କ ପୂଜା ସରିଯାଇଥିଲା, କାରଣ ସମୟ ବହୁତ କମ୍ ଥିଲା, ଟାଇମ୍ ଭିତରେ ପୂଜା ସାରିବାର ଥିଲା। ପୂଜା ସରିବା ପରେ ପ୍ରସ୍ତୁତ ହେଇଥିଲା ଘର ପାଇଁ ପିଠା, ଯାହାକି ହେଇଥିଲା ଦେଖିପାରୁଥିବେ ମଟର, ବନ୍ଧାକୋବି, ସବୁ ବିଭିନ୍ନ ପ୍ରକାର ପରିବା ପରି ପୁର, ତା ସହିତ ସୁଜି ଯନ୍ତଣୀ ହେଇଥିଲା। ତ ମା ସବୁତିକ ପିଠା ଗଢ଼ିଥିଲେ ଆଉ ମୁଁ ଏହିପରି ଭାବରେ ଷ୍ଟିମ୍ କରିଦେଇଥିଲି। ଦେଖନ୍ତୁ, ଯଦି ଷ୍ଟିଲ୍ ଜିନିଷରେ କରୁଥିବେ, ତଳେ ଏମିତି ହାଲକା ହାଲକା କିଛି ପତ୍ର ଦେଇଦେବେ। ପୁରା କଭର୍ କରିବା ଦରକାର ନାହିଁ, ଏମିତି ଟିକେ ଟିକେ କଭର୍ କରିଦେଲେ ମଧ୍ୟ ତଳେ ଯେଉଁ ଲାଗିଯାଏ ବିଲକୁଲ ଲାଗିବ ନାହିଁ, ଆଉ ଆପଣଙ୍କ ପିଠା ବି ପୁରା ସମ୍ପୂର୍ଣ୍ଣ ଭଲସେ ଉଠିଯିବ। ତ ଏହିପରି ଭାବରେ ସବୁତିକ ପିଠାକୁ ସିଝା ହେଇଯାଇଥିଲା, ତା ସହିତ ପ୍ରସ୍ତୁତ ହେଇଯାଇଥିଲା ଡାଲମା। ଆଜିର ଭୋଜନ ଥିଲା ପିଠା ଡାଲମା। ଲାଷ୍ଟରେ ପୂଜା ସରିବା ପରେ ମାଆଙ୍କ ସହିତ କିଛି ଫଟୋ ଉଠା ହେଇଥିଲା। ଏମିତି ଏମିତି ଆଜି ସକାଳ ବେଳାଟି ଯାଇଥିଲା। ଦିନ ଯାକ ଯେହେତୁ ଅନ୍ନ ଖିଆ ହୁଏନି, ସେଥିପାଇଁ କି ଏଇ ପିଠାରେ ହିଁ ଦିନଟି ଯାଇଥିଲା। ଯିଏ ବି ଖାଇଥିଲେ ପିଠା ହିଁ ଖାଇଥିଲେ, ଆଉ ପିଠା ଅଛି ତ ଘରେ ଆଉ କିଛି ଲୋଡ଼ା ହିଁ ନଥାଏ ଅନ୍ୟାନ୍ୟ ଖାଦ୍ୟ ଦ୍ରବ୍ୟ। ତ ଘରେ ସମସ୍ତେ ଏଇ ପିଠା ଖାଇଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ବିଭିନ୍ନ ପ୍ରକାର ଭିଡ଼ିଓ, ଅନ୍ୟାନ୍ୟ ରୋଷେଇ ଭିଡ଼ିଓ ମଧ୍ୟ ଆପଣ ଯାଇକି ଏ ଚ୍ୟାନେଲର ପ୍ଲେ ଲିଷ୍ଟରେ ଦେଖିପାରିବେ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।